ଆମେ ଏ କଥା ଏଇଥିପାଇଁ କହୁଛୁ, ଯେତେବେଳେ ରାଜ୍ୟ ସରକାର ଜନସାଧାରଣଙ୍କୁ ଥଇଥାନ କରିବାର କଥା କହୁଛନ୍ତି, ପଟ୍ଟା ପ୍ରଦାନ କରିବାର କଥା କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ଆଜି ସାଧୁସନ୍ଥ ଏବେ ମେଳି ବାନ୍ଧୁଛନ୍ତି ତାଙ୍କ ମଠ ମନ୍ଦିର ବଞ୍ଚାଇବା ପାଇଁ। ତ ସେଟା ସବୁ ଚିତ୍ର ଦେଖିପାରୁଥିବେ, ଏଠି ଯେଉଁ ମୋ ପଛପଟେ ଯେଉଁ ସାଧୁସନ୍ଥ ମାନେ ବସିଛନ୍ତି, ଇଏ ହେଉଛନ୍ତି ବାଙ୍କି ଏନ୍ଏସି ଅଞ୍ଚଳର ଯେଉଁ ପ୍ରଭୁ ନିମାଇଚରଣ ପରମହଂସ, ଯାହାଙ୍କ ନାମରେ ଏ ମଠ ଏଠି ନିର୍ମାଣ କରାଯାଇଥିଲା କିଛି ବର୍ଷ ପରେ। ପ୍ରାୟ ଆମେ ଜାଣିବାରେ 30-40 ବର୍ଷରୁ ଉର୍ଦ୍ଧ ଏଠି ମଠ ନିର୍ମାଣ କରାଯାଇଥିଲା, ଯେଉଁଠି ସାଧୁସନ୍ଥମାନେ ବିଶେଷ କରିକି ନିଜର ଘରଦ୍ୱାର ଛାଡ଼ି ସାଂସାରିକ ଜୀବନଠାରୁ ସମ୍ପୂର୍ଣ୍ଣ ଦୂରରେ ରହି ଏ ବ୍ରତ ପାଳନ କରୁଥିଲେ, ସେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। କାହିଁକିନା କିଛି ଗତ 2 ଦିନ ତଳେ ବାଙ୍କି ଏନ୍ଏସ୍ ପ୍ରଶାସନ ଏବେ ନୋଟିସ୍ ଜାରି କରିଛନ୍ତି ଏଠାରୁ ମଠ ମନ୍ଦିର ଉଚ୍ଛେଦ କରିବା ପାଇଁ। ତ ସିଧାସଳଖ ଚିତ୍ର ଦେଖୁଥିବେ, ଆଜି ସେହି କାରଣକୁ ନେଇ ଆଜି ସାଧୁସନ୍ଥମାନେ ଏକଜୁଟ ହୋଇଛନ୍ତି, କିଭଳି ଭାବରେ ନିଜର ମନ୍ଦିରକୁ ଏଠି ବଞ୍ଚାଇବେ ଏବଂ ପ୍ରଭୁଙ୍କର ଏ ନାମ କୀର୍ତ୍ତନ କେମିତି ଆଗକୁ ଚାଲୁ ରହିବ ସେ ବାବଦରେ ଆଲୋଚନା କରୁଛନ୍ତି। ତ ଆଲୋଚନା କରି ଆମ ସହିତ କିଛି ସାଧୁସନ୍ଥ ଅଛନ୍ତି, କେମିତି ଦେଖୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତିକି, ବାଙ୍କି ପ୍ରଶାସନର ଏ ନିଷ୍ପତ୍ତିକି, କ'ଣ କହିବେ, କେମିତି ବଞ୍ଚାଇବେ। ତ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଇବି, ଯେଉଁ ପ୍ରଭୁ ନିମାଇଚରଣ ପରମହଂସ ଯିଏ ଏହଧାମ କରିସାରିଲେଣି, ଯାହାଙ୍କର ଭକ୍ତ ଆଜି ଏଠି ବସିଛନ୍ତି, ପ୍ରଥମେ ତାଙ୍କୁ ମଧ୍ୟ ଦେଖାଇବି। ଦେଖିପାରୁଥିବେ ଇଏ ହେଉଛନ୍ତି ପ୍ରଭୁ ନିମାଇଚରଣ ପରମହଂସ, ଯିଏ ଏଠୁ ନିଜ ଦେହ ତ୍ୟାଗ କରିସାରିଲେଣି କିନ୍ତୁ ଛାଡ଼ି ଯାଇଛନ୍ତି ଅନ୍ୟ ଏକ ଭକ୍ତ। ଏ ସାରା ଓଡ଼ିଶାରେ ତାଙ୍କର ଭକ୍ତ ଚାରିଆଡ଼େ କୋଟି କୋଟି ଭକ୍ତ। ତେବେ ସେଇ ନିମାଇଚରଣଙ୍କର ଏଇ ଯେଉଁ ମଠ, ବହୁ ପୁରାତନ ମଠ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ ଏ ମଠ ଆଜି ବାଙ୍କି ପ୍ରଶାସନର ଏନ୍ଏସ୍ ଅଧିକାରୀଙ୍କର ନଜର ପଡ଼ିଛି। ତେବେ କ'ଣ ରହିଛି ପୁରା ଘଟଣା ଆଲୋଚନା କରି ଆମ ସହିତ କିଛି ବାବା ଅଛନ୍ତି, ସାଧୁସନ୍ଥ ଅଛନ୍ତି। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲକୁ ଅର୍ଗସ୍ ଏବଂ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରିବି। ତ କ'ଣ ରହିଛି ଆପଣଙ୍କର ଆଜି ଯେଉଁ ମେଳି ବାନ୍ଧିଛନ୍ତି, କାହିଁକି? ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ସାରା ଓଡ଼ିଶାରେ ଯେତେବେଳେ ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଭାଗବତ ଧର୍ମ ପ୍ରଚାର ପାଇଁ ଭାଗବତ ଟୁଙ୍ଗିମାନ ନିର୍ମାଣ କରାଯାଉ, ସେତେବେଳେ ଆଜି ସରକାର ଚାହିଁଛନ୍ତି ଯେ ଭାଗବତକୁ ଗୋଟେ ଭାଗବତ ଆଶ୍ରମକୁ ଆଜି ଭାଙ୍ଗି ଏଠି ଗୋଟେ ତିଆରି କରିବା ପାଇଁ ଚାହୁଁଛନ୍ତି ଇନ୍ଡୋର୍ ଷ୍ଟାଡିୟମ। ଆମେ ଏଠି କହିବାକୁ ଚାହୁଁଛୁ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଉଁଠି ଅଛି ଏହାର ଶାନ୍ତିଟା ଅନୁଭବ କରୁଛନ୍ତି, ଏଠି ଗୋଟେ ଷ୍ଟାଡିୟମ ତିଆରି ହେଲେ ଏ ଶାନ୍ତି ପରିବେଶ ରହିବ କି? ପ୍ରଥମ କୋଶ୍ଚିନ୍। ତାପରେ ଆଜ୍ଞା କୁହନ୍ତୁ, ଆମର ଗୁରୁଦେବ ହେଉଛନ୍ତି ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବ, ଯିଏକି ବାଙ୍କିର ସୁଯୋଗୀ ସନ୍ତାନ, ଯାହାକି ସାରା ଓଡ଼ିଶାରେ ଆଜି ଭାଗବତକୁ ପ୍ରଚାର ପ୍ରସାର କରିଛନ୍ତି। ତାଙ୍କର ଜନ୍ମ ମାଟିରେ ଯେତେବେଳେ ଆଜି ତାଙ୍କର ମୁଖ୍ୟ ଗୋଟେ ଆଶ୍ରମ ଭାଙ୍ଗାଇବାକୁ ଯାଉଛନ୍ତି, ଆଠ ନିନ୍ଦନୀୟ ଆଉ ଦୁଃଖର କଥା କିଛି ନାହିଁ। ତେଣୁକରି ଆମେ ସମସ୍ତେ ବାଙ୍କିରେ ଯେତେ ଅଛନ୍ତି ଭକ୍ତ ସମୂହ ଆଜି ଏକାଠି ହେଇଛୁ, ଆହୁରି ବି ଅନେକ ଜନସାଧାରଣ ଆସି ଉପସ୍ଥିତ ହେବେ, ଏହାକୁ ଦୃଢ଼ ବିରୋଧ କରାଯିବ ଯେ ଭାଗବତ ଅନୁଷ୍ଠାନକୁ ରକ୍ଷା କରାଯାଉ। ଇନ୍ଡୋର୍ ଷ୍ଟାଡିୟମ୍ କରିବାର ଅଛି, ଆପଣ ଜାଗା ଅଧିକ ଗ୍ରହଣ କରିକି ଆପଣ ଯେକୌଣସି ଜାଗାରେ କରିପାରନ୍ତି, ଆମେ ତାଙ୍କୁ ବିରୋଧ କରୁନା, କାହିଁକିନା ସିଏ ବି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଛି କିଛି ନାହିଁ। କିନ୍ତୁ ଆମ ଭାଗବତ ଆଶ୍ରମରେ ଏଇଟା ନ କରାଯାଉ, କାହିଁକିନା ଏଠି 40 ବର୍ଷ ହେଲା ହୋଇଆସୁଛି, ଅନେକ ଥର ପ୍ରଶାସନ ଅଛି ନଜର ପକାଇଛି ଏବଂ ବିରତ ରହିଛି, କାହିଁକିନା ଆମର ମଧ୍ୟ କାଗଜପତ୍ର କିଛି ଅଛି। ଆଉ ମୁଁ ଏତିକି କହୁଛି, ଆମ ମହାରାଜ ଯେତେବେଳେ ରେଣୁଙ୍କା ଏଠି ଭାଗିଲା, ଆମର ବର୍ତ୍ତମାନ ବାଙ୍କିର ବୁଦ୍ଧିଜୀବୀ ମାନେ ଯେଉଁମାନେ ଥିଲେ, ଏମିତିକି ବଡ଼ ବଡ଼ ଓକିଲ ଥିଲେ, ସୁଭାଷ ମିଶ୍ର ଥିଲେ, ପ୍ରଭାତ ରାଜ ଥିଲେ, ଏଣ୍ଟାର ବର୍ତ୍ତମାନ ବାଙ୍କି ମାଳିସାହି ଥିଲେ, ବାହୁରି ସାହି ଲୋକ ଥିଲେ, ଯେତେବେଳେ ଘାଇ ଭାଗିଲା ଏଇଟା ସଂସାର ଜାଗା। ତେଣୁ ଆମର ସାଧୁସନ୍ଥମାନେ ମହାନଦୀରୁ ବାଲି ଆଣିକି ଏ ଜାଗାକୁ ପୋତିଛନ୍ତି, ସେଇଦିନଠାରୁ ବିଭିନ୍ନ ପ୍ରକାର ପରିଶ୍ରମ କରି ବିନା ସରକାରଙ୍କ ଅନୁଦାନରେ ଆଶ୍ରମ ଚାଲି ରହିଛି। ଆଜି ଦୁଃଖ ଲାଗୁଛି, ବର୍ତ୍ତମାନ ବିନା କାରଣରେ କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ ଏ ଆଶ୍ରମକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସର୍ବସାଧାରଣ ସମସ୍ତେ ଏଣ୍ଟାର ବାଙ୍କି ବାଙ୍କି କାହିଁକି ପ୍ରତ୍ୟେକ ଜିଲ୍ଲାର ଲୋକ ଏ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ବା ପ୍ରଶାସନ ନୀତି ନ ବଦଳୁଛନ୍ତି, ତେଣୁ ଗଣଧାରଣା ଜାରି ରହିବ। ଆଜ୍ଞା, ଗୋଟେ କଥା ଯଦି ଆମେ କହିବା, ଯେଉଁ ପ୍ରଭୁଙ୍କର ଆପଣ ଭକ୍ତ, ଯେଉଁ ପ୍ରଭୁଙ୍କର ନାମକୁ ଆପଣ ବ୍ରତ କରି ପାଳନ କରୁଛନ୍ତି, ସେ ମଧ୍ୟ ବାଙ୍କିର ଜଣେ ସୁଯୋଗୀ ସନ୍ତାନ। ଆଜ୍ଞା ଆଜ୍ଞା। ଏବଂ ପୂର୍ବତନ ଏମ୍ଏଲ୍ ଏ ବାଙ୍କିର ଯିଏ ଥିଲେ ପ୍ରହରାଜ ଗୋପୀନନ୍ଦ ପ୍ରହରାଜ, ତାଙ୍କର ମଧ୍ୟ ପୁତୁରା, ସେ ଭାବୁନାହାନ୍ତି ଯେ ଗୋଟେ ବାଙ୍କିର ପୁଅ ପ୍ରତି ଏଠାରେ ଅନ୍ୟାୟ ହେଉଛି? ଆଜ୍ଞା ନିଶ୍ଚିନ୍ତ, ସ୍ୱର୍ଗତ କେମିତି ଦେଖୁଛନ୍ତି? ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ ଥିଲେ, ସେ ଜଣେ ଏମ୍ଏଲ୍ଏ, ତାଙ୍କର ଏତିକି ଅନୁଦାନ ଥିଲା, ସେ ଜଣେ ଧର୍ମାର୍ଥୀ ଲୋକ ଏ ଜାଗାରେ ବସନ୍ତି, ଦ୍ୱିତୀୟତଃ ଘନଶ୍ୟାମ ସାହୁ ଥିଲେ,
ତାଙ୍କର ବିନା ଅନୁଦାନରେ ସେ ଆସିକି ପ୍ରବେଶ କରନ୍ତି ପ୍ରସାଦ ପାଆନ୍ତି ଯେତେ ଅଛନ୍ତି ଯେତେ ନଗରପାଳ ଥିଲେ ସମସ୍ତଙ୍କର ବି ଦୃଷ୍ଟି ରହିଛି ଆଶ୍ରମ ପ୍ରତି କିଛି ମୁଷ୍ଟିମେୟଙ୍କ ଯୋଗୁଁ ଏ ଜାଗାକୁ ଅକ୍ତି କରିବାକୁ ଚାହୁଁଛନ୍ତି ତେଣୁ ଏଥିରେ ଅଧିକାର କାହାରି ନାହିଁ ଦୁଇ ଚାରି ଜଣ ଲୋକକୁ ନେଇ ଏଠାରେ ବର୍ତ୍ତମାନ ଯେଉଁ ସ୍ଥାନୀୟ ବିଧାୟକ ତାଙ୍କର ଗୋଟେ ଦୃଷ୍ଟି ପଡ଼ିଛି ବେପାର କରିବା ପାଇଁ ଆମେ ଯାହା ଅନୁଭୂତି କଲୁ କିନ୍ତୁ ସର୍ବସାଧାରଣ ଆପଣ ଯାହାକୁ ପଚାରିବେ ବର୍ତ୍ତମାନ ଆମେ ବାଙ୍କି ଯାଇଥିଲୁ ଲୋକ କହିଲେ କହିଲେ ଦେଖ ଆଶ୍ରମ କେବେ ଛାଡ଼ୁନା ବାବାଜୀମାନେ ବିନା ଇଏରେ ଆମର ଘର ପ୍ରତିଷ୍ଠା ହେଲା କାହାର ଏକୋଇଶିଆ ହେଲା କାହା ବାପା ମା' ମରିଗଲେ ବିନା ମୂଲ୍ୟରେ ସେ ଆମ ଦ୍ୱାରା ଟିକିଏ ନାମକୀର୍ତ୍ତନ କରୁଛନ୍ତି ତେଣୁ ତୁମେମାନେ ଯଦି ତୁମ ଜୀବନ ବରଂ ଯାଉ ତୁମେ ଆଶ୍ରମ କହିଲେ ଛାଡ଼ୁନା ସେଥିଯୋଗୁଁ ଗଣଧାରଣା ଦିଆଯାଉ ତୁମ ଆପଣଙ୍କୁ ଏତିକି କହୁଛ ଏଟା କହିଲେ ତ ପୁରାଣ ଆଜ୍ଞା କ'ଣ ଶେଷରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଆପଣଙ୍କର ଏ ଯେଉଁ ମନ୍ଦିର ବା ଏଇ ଯେଉଁ ନାମ ସଂକୀର୍ତ୍ତନ ବଞ୍ଚେଇ ରଖିବା ପାଇଁ ସରକାର ତ ଆଜ୍ଞା ମୁଁ ଯାହା ଭାବୁଛି ସରକାରଙ୍କର ଶୁଭ ଦୃଷ୍ଟି ଅଛି ଓଡ଼ିଶା ପ୍ରତି ସେମାନେ ଚାହୁଁଛନ୍ତି ପ୍ରତ୍ୟେକ ଗାଁରେ ଭାଗବତ ପୁଣି ହେଉ ଭାଗବତ ବଞ୍ଚି ରହୁ ଜଗନ୍ନାଥ ଦାସ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲୀଳା ମାନେ ପରିବ୍ୟାପ୍ତ ହେଉ ସରକାର ଚାହୁଁଛନ୍ତି କିନ୍ତୁ କିଛି ମୁଷ୍ଟିମେୟ ଲୋକ କିଛି ବାଙ୍କିର ଯାହାଙ୍କର ହୀନବୁଦ୍ଧି ହୀନ ଚକ୍ରାନ୍ତ କରିକି ଏଠୁ ଗୋଟେ ଦୃଷ୍ଟି ପଦକେଇଛନ୍ତି ଆମେ ସରକାରଙ୍କୁ ଦୋଷ ଦେଇକି ଲାଭ ହେବନି କାହିଁ ସରକାର କ'ଣ ଦେଖିଛନ୍ତି ଆମର କ'ଣ ହେଉଛି ଏ ସ୍ଥାନୀୟ ଲୋକଙ୍କର ଚକ୍ରାନ୍ତ କିଛି ଲୋକଙ୍କର ତାଙ୍କର ବ୍ୟବସାୟ ପାଇଁ ସେ ଅଛନ୍ତି ବ୍ୟବସାୟ କରିବା ପାଇଁ ଏଇଆ ହେଉଛି କଥା ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର ଯେଉଁ ଭାଗବତ ଟୁଙ୍ଗି ଯେତେବେଳେ ସଂସାରର ଭାଗବତ ଟୁଙ୍ଗି ଧୀରେ ଧୀରେ କମିବାକୁ ଯାଉଛି ଆପଣମାନେ ତାକୁ ବଞ୍ଚେଇ ରଖିଛନ୍ତି ବର୍ତ୍ତମାନ ସରକାର ଏଥିପ୍ରତି ଗୋଟେ ଦୃଷ୍ଟି ପଡ଼ୁନି ଏଠି ଭାଙ୍ଗିବାକୁ ଯାଉଛନ୍ତି ନୋଟିସ୍ ଜାରି ହେଉଛି ଇଏ ତ ବଡ଼ ଅନୁତାପର ବିଷୟ ଆଜି ଯେତେବେଳେ ସରକାର ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଭାଗବତ ଟୁଙ୍ଗି ଗ୍ରାମେ ଗ୍ରାମେ ତିଆରି ହେଉଛି ସେ ସମୟରେ 50 ବର୍ଷରେ ଆମ ଆଶ୍ରମ ରେଣୁକାଶ୍ରମ ଏଇ ବାଙ୍କିର ସେ ଗୋଟିଏ ଗୌରବ ଆଜି ତାକୁ ମଧ୍ୟ ସରକାର ଚାହୁଁଛନ୍ତି ବାଙ୍କି NSC ଚାହୁଁଛି ଯେ ଆକୁ ଭାଙ୍ଗି ଦେଇ ୟା ଉପରେ ଗୋଟେ ଷ୍ଟାଡିୟମ୍ ତିଆରି କରିବ ଏଇଟା ପରିତାପର ବିଷୟ ଆଉ ଏଭଳି କ୍ଷେତ୍ରରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେମିତି ଭବିଷ୍ୟତରେ ଏଭଳି କାର୍ଯ୍ୟ ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ ନଚେତ ସମସ୍ତ ଓଡ଼ିଶାର ସମସ୍ତ ସାଧୁସନ୍ଥ ଭକ୍ତମାନେ ଯେଉଁ ଆନ୍ଦୋଳନ ତିଆରି କରିବେ ସେଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ ରହିବେ ଆପଣ ଭାବୁନାହାନ୍ତି ଯେ ଗୋଟେ ଗୋଟେ ଆମର ରାଜ୍ୟ ସରକାରଙ୍କ କଥା କୁହନ୍ତୁ ସମସ୍ତେ ଭାଗବତ ଟୁଙ୍ଗିବା ପୁରାତନ ଜିନିଷକୁ ପୁଣି ବଞ୍ଚେଇ ରଖିବା ପାଇଁ ଡିମ୍ଡିମ୍ ପିଟୁଛନ୍ତି ଯେ ଆମେ ସାଧୁମାନଙ୍କୁ ସୁରକ୍ଷା ଦେଉଛୁ ସାଧୁମାନଙ୍କୁ ବ୍ୟବସ୍ଥା କରୁଛୁ ସୁପରିଚାଳିତ ହେବ କେମିତି ବଞ୍ଚିକି ରହିବେ କିନ୍ତୁ ଏଠି ବାଙ୍କି ପ୍ରଶାସନ ଗୋଟେ ପ୍ରକାର ନିଆରା ଏଠି ଲୋକଙ୍କୁ ଉଚ୍ଛେଦ କରୁଛି ବାବାମାନଙ୍କୁ ଉଚ୍ଛେଦ କରୁଛି କିନ୍ତୁ ମୁଁ ସେଇ କଥା ଭାବୁଛି ବୋଧେ କିଛି ମୁଷ୍ଟିମେୟ କୂଟଚକ୍ରାନ୍ତକାରୀ ନେତା କିମ୍ବା ଏଇ NSCର କେହି ବଡ଼ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସେଇମାନଙ୍କ ଦ୍ୱାରା ଯେଉଁମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଯେଉଁ କେତେଜଣ ଲୋକ ଅଛନ୍ତି ସେଇମାନଙ୍କ ଯେଉଁ ଏ କଥାଟା ଘଟୁଛି ତେଣୁ ସେମାନେ ଏଇ କପଟଚାରରୁ ନିଜକୁ ରକ୍ଷା କରନ୍ତୁ ଏବଂ ଭାଗବତ ଧର୍ମ ବାଙ୍କି ମାଟିର ଏଇ ହେଉଛି ଗୌରବ ଆକୁ ବଞ୍ଚାଇବାକୁ ସମଗ୍ର ବାଙ୍କିବାସୀ ଚେଷ୍ଟା କରନ୍ତୁ ମୁଁ ଏଇଟା ନିବେଦନ କରୁଛି ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ସାଧୁ ଯେମିତି ଆପଣ କହୁଥିଲେ ସେ କହୁଥିଲେ ଏ ମଠ ବହୁ ପୁରାତନ ମଠ ଯେତେବେଳେ ସରକାର ସାଧୁସନ୍ଥମାନଙ୍କୁ ସୁରକ୍ଷା ଦେଉଛନ୍ତି ତାଙ୍କର ଥଇଥାନ କରିବା କଥା କହୁଛନ୍ତି କେବଳ କଥା କଥାରେ ରହିଯାଉଛି କିନ୍ତୁ ବାସ୍ତବରେ ଏଠି ସାଧୁସନ୍ଥକୁ କେତେ ସୁରକ୍ଷା ଦିଆଯାଉଛି ଭାଗବତ ଟୁଙ୍ଗି କେତେ ସୁରକ୍ଷା ଦିଆଯାଉଛି ସାଧୁସନ୍ଥଙ୍କର ସୁରକ୍ଷା କଥା ଏବଂ ଏ ମଠର ସୁରକ୍ଷା ଯଦି ଆଗାମୀ ଦିନରେ ଠିକ୍ ଢଙ୍ଗରେ ବାଙ୍କି ପ୍ରଶାସନ ଅଧିକାରୀ ଯେମିତି ଆମର NSC ଅଧିକାରୀ ଯେଉଁ ନୋଟିସ୍ ଲଗାଇଛନ୍ତି ବା ଯେଉଁ ନୋଟିସ୍ ଜାରି କରିଛନ୍ତି ଉଚ୍ଛେଦ ପାଇଁ ଯଦି ଆଗାମୀ ଦିନରେ ସାଧୁସନ୍ଥଙ୍କୁ ସୁରକ୍ଷା ଦିଆ ନଯାଏ ସେମାନଙ୍କର ମଠକୁ ସୁରକ୍ଷା ଦିଆ ନଯାଏ ତେବେ ଆନ୍ଦୋଳନ ଜୋର ଧରିବ ବୋଲି ପ୍ରତିକ୍ରିୟା ରଖୁଥିଲେ କଟକ ଜିଲ୍ଲା ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍